ବହିରେ ରହିବେ ବଦନାମ ରମେଶ। ଲେଖା ହେବ 18 ମହିଳାଙ୍କ ସ୍ୱାମୀର ସତ। ମିଛ ବିବାହର ରେକର୍ଡ କରି ସାରା ଦେଶରେ ଚହଳ ପକାଇଥିବା ନକଲି ଡାକ୍ତର ରମେଶ ସ୍ୱାଇଙ୍କ ଉପରେ ବହି ଲେଖିବେ ମହିଳା ଲେଖିକା। ପ୍ରତି କଥାରେ ମିଛ କହି କହି ନିଜ ପତ୍ନୀଙ୍କୁ ଅନ୍ଧାରରେ ରଖି କିଭଳି ଏହି ଠକ ରାଜ୍ୟ ରାଜ୍ୟ ବୁଲି ବିବାହ ନାଁରେ ଲୁଟ୍ କରିଥିଲେ, ଏହି କାହାଣୀ ଟିଭି ପରଦାରେ ଚର୍ଚ୍ଚା ସୃଷ୍ଟି କରିଥିଲା। ଆଉ ଏବେ ଏହି ଦ୍ରୁତ ଠକର କାହାଣୀ ବହିରେ ଲେଖା ହେବାକୁ ଯାଉଛି। ବାବୁଙ୍କ କାଣ୍ଡ କାରନାମାର ପ୍ରତିଟି ଘଟଣାକ୍ରମକୁ ଗୋଟି ଗୋଟି କରି ବହିରେ ଲେଖିବେ ଲେଖିକାମାନେ। ତା ଭିତରେ ବହୁତ ମହିଳାମାନଙ୍କର ବି ସହଯୋଗ ରହିଛି, ତ ମୁଁ ସେଭଳିଆ ମହିଳାମାନଙ୍କୁ ଆଗକୁ ଆଣିବାକୁ ଚାହୁଁଛି ଯେଉଁମାନେ ଆ ଦେହରେ ପୁରା 100% ତାଙ୍କୁ ସପୋର୍ଟ କରିକି ଚାଲିଛନ୍ତି, ତ ସେଭଳିଆ ମହିଳାମାନଙ୍କୁ ବି ଆଗକୁ ଆଣିବା ବଡ଼ ଭୂମିକା ଅଛି। ନିହାତି ଭୁଲଟାକୁ ସପୋର୍ଟ କରିବା ବି ଭୁଲ। ମାଟ୍ରିକ୍ ଫେଲ୍ରୁ ମୁମ୍ବାଇ ଯାତ୍ରା, ଲକଡାଉନରେ ବଢ଼ିଥିଲା ବିବାହ କାରନାମା, ଲୁଟ୍ରେ ସାମିଲ ଥିଲେ ପୁରା ପରିବାର। ମିଛ କହି ଡାକ୍ତର ବନି ଜଣେ ବ୍ୟକ୍ତି ଏତେ ବଡ଼ ଠକ ହୋଇପାରେ ତାହା ଏହି ଲେଖିକାଙ୍କୁ ଆଶ୍ଚର୍ଯ୍ୟ କରିଛି। ମିଛ କହି ଲୁଟ୍ ଉଦ୍ଦେଶ୍ୟରେ 18 ଜଣ ମହିଳାଙ୍କୁ ବିବାହ କରିଥିବା ରମେଶ ଏକ ବିରଳ ଠକ ବୋଲି ଏବେ ସମସ୍ତେ ବିବେଚନା କରୁଛନ୍ତି। ଲେଖିକା ଗୀତାଞ୍ଜଳି ପଣ୍ଡା, ସୁଜାତା ନନ୍ଦ, ରେଣୁକା ମିଶ୍ର ଓ ସୁଷମା ଲେଙ୍କା ଝାଡ଼ପଡ଼ା ଜେଲ୍ରେ ପହଞ୍ଚି ରମେଶଙ୍କ ବିଷୟରେ ଅଧିକ ଅନୁସନ୍ଧାନ କରିଛନ୍ତି। ଏମିତି ଗୋଟେ ନାଁଟେ ଦେବୁ, ସେ ବହିଟା ଯେମିତି ଆମର ଯେମିତି ଓଡ଼ିଶା ସାହିତ୍ୟ ଏକାଡେମୀ କ'ଣ ନ୍ୟାସନାଲ ସାହିତ୍ୟ ଏକାଡେମୀ କେନ୍ଦ୍ର ସାହିତ୍ୟ ଏକାଡେମୀ ପଳେଇ ଦେବୁ ନାଁ ଦେବୁ। ଆମେ ଗୋଟେ ଚରିତ୍ର ଯେହେକି ମହିଳାର ଚରିତ୍ର ସଂହାର କରିଛି, ସେ ବିବାହ କରିଛି ନା ନାହିଁ ତା ବି ଆମେ ଭଲକି ଜାଣିପାରୁନୁ, କିନ୍ତୁ ଉଠୁଛି ବିବାହ କରିଛି, କେତେବେଳେ ବିବାହ କରୁ ତା ବି ଜାଣୁ, କେତେବେଳେ ବି ସେ ରଖିତା ହିସାବରେ ବି ରଖିଥିବ, ତେଣୁ ଏଭଳି ଗୋଟେ ଚରିତ୍ର ଦିଆଯିବ ତାକୁ ପୁଣି ସମୟ ଲାଗିବ। ଲେଖିକାମାନେ ବର୍ତ୍ତମାନ ସୁଦ୍ଧା ଝାରପଡ଼ା ଜେଲ୍କୁ ଆସୁଛନ୍ତି ଏବଂ କିଛି ଆଲୋଚନା କରିବାର ବର୍ତ୍ତମାନ ସୁଦ୍ଧା ପ୍ରକ୍ରିୟା ଆରମ୍ଭ କରୁଛନ୍ତି। ଖୁବ୍ ଶୀଘ୍ର ଏ ରମେଶ ସ୍ୱାଇଁଙ୍କ ନାଁରେ ଗୋଟେ ବହି ଆସିବ ବୋଲି ଆଶା କରାଯାଇପାରେ। କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ା କନକ ନ୍ୟୁଜ୍।